ଜାଗା ଯେହେତୁ ଥିଲା ଆଉ ସେଠୁ ଆମେ ସେଠୁ ଗୋଟେ ଫାର୍ମ ଗୋଟେ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ସେଠୁ ତାପରେ ଯେତେବେଳେ ବେଶୀ ଟିକେ ରିସର୍ଚ୍ଚ କଲୁ ପଚାରି ବୁଝିଲୁ ଯେ ସରକାର ସହାୟତା ଦେଉଛନ୍ତି ସବୁ ଗୁଡ଼ାକ ଆପଣଙ୍କର କୃଷି କ୍ଷେତ୍ରରେ। ସେଠି ଗୋଟେ MKYC ଥ୍ରୋରୁ ଆମେ ଫାର୍ଷ୍ଟ ଫର୍ମ ପକେଇଲୁ। ଆଉ ଫର୍ମ ପକାଇଲା ପରେ ଆମର ସାର୍ ଯିଏ ଅଛନ୍ତି ଆଉ ସିଏ ଆସିକି ଭେରିଫିକେସନ୍ କଲେ। ଭେରିଫିକେସନ୍ କରିସାରିଲା ପରେ ତାପରେ ଆପ୍ରୁଭ୍ ହେଲା ପରେ ଆପଣ ଫାର୍ମ କରିବେ ଆଉ। ଗଭର୍ଣ୍ଣମେଣ୍ଟ ତା'ର 50% ଦେବ ହେଲା ରିହାତି। ମୋର ପ୍ରୋଜେକ୍ଟ କରିଥିଲା 18,36,000 ଟଙ୍କା। ଆଉ ଗଭର୍ଣ୍ଣମେଣ୍ଟ ତା'ର କେବଳ ଘର ପାଇଁ ଦେବ, ତା'ର 12 ଲକ୍ଷ ଟଙ୍କା ରଖିଛି ତା'ର ପ୍ରୋଜେକ୍ଟ କଷ୍ଟଟା। 12 ଲକ୍ଷରୁ ଆପଣ 6 ଲକ୍ଷ ଟଙ୍କା ଯଦି ଆପଣଙ୍କ ପ୍ରପର୍ ବିଲ୍ ଥିବ, GST ବିଲ୍ ଥିବ, ତାହେଲେ ଆପଣ 6 ଲକ୍ଷ ଟଙ୍କା ପାଇପାରିବେ। ଆଚ୍ଛା ଦେଖନ୍ତୁ, ଏଇଟା ଗୋଟେ ଲାଇଫ୍ ଷ୍ଟକ୍ ବିଜନେସ୍। କୁକୁଡ଼ା ଫାର୍ମ ଆପଣ କ୍ଲାଇମେଟ୍କୁ ଡିପେଣ୍ଡ କରେ। ଆପଣ କ୍ଲାଇମେଟ୍ କ'ଣ ଦେଇଛି, ଆଉ କମ୍ପାନୀ କେଉଁ ମାନର ଚିକ୍ସ ଦେଇଛି, କେଉଁ ମାନର ଖାଦ୍ୟ ଦେଇଛି, ତାକୁ ଡିପେଣ୍ଡ କରେ। ତ ଯଦି ଆପଣଙ୍କର ଖାଦ୍ୟ ଠିକ୍ ଅଛି, ପାଣି ବି ଠିକ୍ ଅଛି, ଆଉ ଆପଣଙ୍କର ଦାନା ଠିକ୍ ଅଛି, ଚିକ୍ସ ଠିକ୍ ଅଛି, ଆଉ କ୍ଲାଇମେଟ୍ ବି ଠିକ୍ ଅଛି, ତାହେଲେ ଆପଣ ଠିକ୍ସେ ପଇସା ପାଇପାରିବେ। ଆଉ ଯଦି ଆପଣଙ୍କର କୌଣସି ବେମାର ଆସିଲା କିମ୍ବା ଇଏ ଆସିଲା ତାହେଲେ ସେଇଟା କହି ହେବନି। ଏବେ ତ ବହୁତ ଆଡ଼ଭାନ୍ସ ସବୁ ଆସିଗଲାଣି, ସବୁ ଇଏ ନିପୁଲ ସିଷ୍ଟମ୍ ହେଲାଣି, ଇସି ଫାର୍ମ ଆସିଲାଣି। ଇସି ଉପରେ ଆଉ ଗୋଟେ ନେକ୍ସଟ ଭର୍ସନ୍ ଗୋଟେ ଆସିଲାଣି। ଏଇଟା ତ ଲୋୟର ମାନେ ଇଏ ଭର୍ସନ୍ଟା ତଳ ଇଏ। ଏବେ ବହୁତ ହାଇ ଇଏ ଆସିଗଲାଣି, ଯେଉଁଟାକି ଅଟୋମେଟିକ୍ ଦାନା ପଳେଇ ଆସୁଛି, ଅଟୋମେଟିକ୍ ପାଣି ବି ଦିଆଯାଉଛି, କିନ୍ତୁ ତା'ର କଷ୍ଟଟା ବହୁତ ଅଧିକ। ଆଉ ମିନିମମ୍ ଆପଣ ଯଦି ଗୋଟେ ଫାର୍ମ କରିବେ ଯେ ଅଟୋମେଟିକ୍ ଦାନା ଖାଦ୍ୟ, ତାହେଲେ ସେଇଟା ତ କମ୍ପାନୀ ସହିତ ବୁଝିଲେ ହେବ। ତଥାପି ମୋର ଯେତିକି ଜ୍ଞାନ ଅଛି 40 ଲକ୍ଷ ଟଙ୍କା ଭଳିଆ ଆପଣ ଖର୍ଚ୍ଚ ହେଇଯିବ। ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ କ୍ୟାପାସିଟିର କୁକୁଡ଼ା ରଖିବେ। କୁକୁଡ଼ା କେତେ ରଖିବେ ସେଇ ଅନୁସାରେ ଆପଣ ସେଟ୍ଟା ହେବ। ଯଦି ମୋତେ ପଚାରିବେ, ମୋର ହେଲା ଫାର୍ମର କ୍ୟାପାସିଟି 4600 ସ୍କୋୟାର ଫୁଟ୍। 4600 ସ୍କୋୟାର ଫୁଟ୍ରେ ଆପଣଙ୍କର କ୍ଲାଇମେଟ୍କୁ ନେଇକି ଚିକ୍ସ ଭେରିଏସନ୍ ହେବ। ଯଦି ଆପଣ ଶୀତ ଦିନର ଅଛି ତାହେଲେ ଆପଣ 3500 ଭଳିଆ କୁକୁଡ଼ା ଚିକ୍ସ ପକାଇ ପାରିବେ। ଯଦି ଆପଣ ଖରା ଦିନ ଅଛି ଆପଣ 2700-2800 ପକାଇବେ। ଯଦି ଏମିତି ଆଭରେଜ୍ ଯାଇକି ଧରିବାକୁ ଗଲେ 3200-3300 କୁକୁଡ଼ା ଆପଣ ଛାଡ଼ିପାରିବେ ନର୍ମାଲ୍। ଦେଖନ୍ତୁ, କୁକୁଡ଼ା ଯେତେବେଳେ ତା'ର ଯେତେବେଳେ କୁକୁଡ଼ା ଉଠି ହେଉଛି, ଆମେ ସେତେବେଳେ ତା'ର ଯେଉଁ ତୁଷଟା ରହୁଛି ତାକୁ ଆମେ ଗଡ଼ିଆରେ ୟୁଜ୍ କରିପାରିବା ମାଛ ଖାଇବା ପାଇଁ। ମାଛର ଗୋଟେ ସେଇଟା ଭଲ ଫିଡ୍ ହେଇପାରିବ, କିନ୍ତୁ ବେଶୀ ମାତ୍ରାରେ ଆମେ ପକାଇ ପାରିବାନି। ଅଳ୍ପ ଅଳ୍ପ କରି ତାକୁ ଇଏ କରିପାରିବା ଆବଶ୍ୟକ ଅନୁଯାୟୀ। ଆଉ ସେ ଯେଉଁ ଇଏଟା ସେଇଟା ଭଲ ଖତ ବି ହେଇପାରେ, ସାର ହିସାବରେ କାମ ଦେବ। ଯେଉଁଟାକି ଆମେ ସାର ୟୁଜ୍ ନ କରିକି ଏଇଟା ଯଦି ଆମେ ଜମିରେ ପକାନ୍ତି ତା'ର ଗ୍ରୋଥର ମାତ୍ରା ଅଧିକ ହେବ। ଆଉ ତା'ର ପ୍ରଣାଳୀ ଅଛି। ଆଉ ତାକୁ ଯଦି ଆମେ ଚାଷ ଇଏରେ ବିଲରେ ମଧ୍ୟ ପକାଇକି ତାକୁ ଭଲସେ ଖତ ହିସାବରେ ଆମେ ଇଏ କରିପାରିବା। ଏବେ ତ ତାକୁ ନେଇକି ସବୁ କ'ଣ ଅଲଗା ସବୁ ଛତୁ ଏଇ ଟାଇପ୍ର କ'ଣ ସବୁ କରୁଛନ୍ତି, ତ ଏତେ ତା ବିଷୟରେ ଜାଣିନି। ଆଉ କୁକୁଡ଼ା ଯଦି ଗ୍ରୋଥ୍ ହେବା ପାଇଁ ଚାହୁଁଛନ୍ତି, ସବୁଠାରୁ ମେନ୍ ଜିନିଷ ହେଲା ଲିଟର ମାନେ ଆପଣ ଯେଉଁ ତୁଷଟା ଯାହା ଉପରେ କୁକୁଡ଼ା ରହୁଛନ୍ତି ସେଇଟା ପ୍ରପର୍ ମାତ୍ରାରେ ଆପଣ ତାକୁ ଘାଣ୍ଟିବା ଦରକାର। ତୁଷଟା ଯଦି ଠିକ୍ ରହିବ, ଆଉ ତା'ର ଯଦି ଆପଣ ମ୍ୟାନେଜମେଣ୍ଟ ଠିକ୍ କରୁଛନ୍ତି, ଆଉ କେତେବେଳେ ତାକୁ କେଉଁ ହିସାବରେ ଗରମ ଦରକାର, କେଉଁ ହିସାବରେ ତାକୁ ଥଣ୍ଡା ଦରକାର, କିମ୍ବା କେଉଁ କ୍ଲାଇମେଟ୍କୁ ତାକୁ କେତେବେଳେ କେଉଁ ମେଡ଼ିସିନ୍ଟା ଦରକାର। ଟେମ୍ପରେଚର୍ ମିଟର ଅଛି ସବୁଆଡ଼େ। ତାକୁ ଫାଷ୍ଟ ଯେଉଁଦିନ ଆସିବେ ମିନିମମ୍ ତାକୁ 100 ଡିଗ୍ରୀ ଟେମ୍ପରେଚର୍ ଦରକାର ତାକୁ। ଆଉ 100 ଡିଗ୍ରୀ ଫାରେନହାଇଟ୍ ତାକୁ ଦରକାର। ତ ସେଇ ହିସାବରେ ଆପଣ ଦେଖିବେ ଯେ କୁକୁଡ଼ା କେଉଁ ଡେଜ୍ ଅଛି, କ'ଣ ଅଛି, ତାକୁ ଆସ୍ତେ ଆସ୍ତେ ଆପଣ କଲେ ତା ଭିତରେ ଯେତେ ଟେମ୍ପରେଚର୍ ତାକୁ ସେଇ 2-3 ଦିନ ପାଇଁ ଦରକାର। ଆଉ ଯଦି ଶୀତ ଦିନ ଅଛି ତ ନିହାତି 5-6 ଦିନ ତାକୁ ଟିକେ ଟେମ୍ପରେଚର୍ ଦରକାର। ତାପରେ ଆଉ ଟେମ୍ପରେଚର୍ ତାଙ୍କୁ ଆଉ ବେଶୀ ରିକ୍ୱାରମେଣ୍ଟ ନାହିଁ। ସେମାନେ ତ ଯେହେତୁ ଥଣ୍ଡା ମାହୋଲରେ ବଢ଼ିବା ପାଇଁ ତାଙ୍କୁ ଗ୍ରୋଥ୍ ହେବା ପାଇଁ ଭଲ ହୁଏ, ସେଥିପାଇଁ ଶୀତ ଦିନ ରେଜଲ୍ଟଟା ଭଲ ହୁଏ। ଗରମ ଦିନ ଅପେକ୍ଷା ଶୀତ ଦିନ ରେଜଲ୍ଟଟା ବହୁତ ଭଲ ହୁଏ, ଆଉ ବହୁତ କମ୍ ଦିନରେ ସେଇଟା ଗ୍ରୋଥ୍ ହେଇଯାଆନ୍ତି। ଏଇଟା ଯଦି ଆପଣ ଖରା ଦିନରେ ଯେଉଁଟା ଆପଣଙ୍କର 45 ଦିନ ଲାଗୁଛି, ସେଇଟା ଶୀତ ଦିନରେ ଆପଣ 35 ଦିନରେ ସେ ଗ୍ରୋଥ୍ଟା ଆପଣଙ୍କୁ ମିଳିଯିବ। ଆଉ ଯେହେତୁ କ୍ଲାଇମେଟ୍ଟା ଥଣ୍ଡା ଅଛି, ଆଉ ବାର୍ଡ଼ମାନଙ୍କୁ ଥଣ୍ଡା ଦରକାର, ଆଉ ଯଦି ଠିକ୍ଠାକ୍ ହେଲା ତାହେଲେ ଆପଣ 35 ଦିନରେ ଆପଣ ପାଇଯିବେ ଗ୍ରୋଥ୍ ଭଲ।